ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ସାଇଣ୍ଟିଫିକ୍ ଟ୍ରିପଲ୍ ଏ ଚ୍ୟାନେଲକୁ। ତେବେ ଆସନ୍ତୁ ଜାଣିବା ରୁଷିଆ ଦେଶ ବିଷୟରେ ଏକ ଇଣ୍ଟରେଷ୍ଟିଂ ତଥ୍ୟ। ରୁଷିଆ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶ ମଧ୍ୟରୁ ଅନ୍ୟତମ। କ୍ଷେତ୍ରଫଳ ଦୃଷ୍ଟିରୁ ଏହା ମଧ୍ୟ ବିଶ୍ୱର ସବୁଠାରୁ ବଡ଼ ଦେଶ। ଏତେ ବିଶାଳ ଦେଶ ହୋଇଥିଲେ ମଧ୍ୟ ଜନସଂଖ୍ୟା ଦୃଷ୍ଟିରୁ ରୁଷିଆ ସପ୍ତମ ସ୍ଥାନରେ ରହିଛି। ରୁଷିଆ ହେଉଛି ଭାରତର ଅନ୍ୟତମ ବିଶେଷ ବନ୍ଧୁ। ଦୁଇ ଦେଶ ମଧ୍ୟରେ ଏକ ଭଲ ବ୍ୟବସାୟୀ ସମ୍ପର୍କ ଅଛି। ରୁଷିଆରେ ପୁରୁଷଙ୍କ ଅପେକ୍ଷା ଅଧିକ ମହିଳା ଅଛନ୍ତି, କାରଣ ମହିଳାମାନେ ପୁରୁଷଙ୍କ ତୁଳନାରେ ହାରାହାରି 12 ବର୍ଷ ଅଧିକ ବଞ୍ଚନ୍ତି। ରୁଷିଆ ଏତେ ବଡ଼ ଦେଶ ଯେ ଯେଉଁଠାରେ ଗୋଟିଏ ଅଂଶରେ ରାତି ହୋଇଥାଏ ଏବଂ ଗୋଟିଏ ଅଂଶରେ ଦିନ ହୋଇଥାଏ। ରୁଷିଆର ଶେଷ ପଏଣ୍ଟରୁ ଆମେରିକା ଦେଶ ଦୂରତା ମାତ୍ର 4 କିଲୋମିଟର। ରୁଷିଆରେ 25% ଲୋକ 55 ବର୍ଷ ବୟସ ପୂର୍ବରୁ ମରିଯାଆନ୍ତି, କାହିଁକି? ମଦ ପିଇବା କାରଣରୁ। ରୁଷ ଦେଶ ପ୍ରଥମେ ମହାକାଶକୁ ଏକ ଉପଗ୍ରହ ପଠାଇଥିଲା। ରୁଷିଆର ପ୍ରାୟ 15ଟି ସହର ଅଛି ଯାହାର ନାମ ଏବଂ ଠିକଣା ସବୁ ଗୁପ୍ତ ଅଟେ। ରୁଷିଆ ଦେଶରେ ପ୍ରତ୍ୟେକ ଲୋକମାନଙ୍କ ବର୍ଷକୁ 18 ଲିଟର ବିୟର ପିଅନ୍ତି। ଏମିତି କିଛି ସମୟ ଥିଲା ରୁଷିଆର ଶିକ୍ଷକମାନଙ୍କୁ ଦରମା ବଦଳରେ ମଦ ବୋଟଲ ଦିଆଯାଉଥିଲା। ରୁଷିଆରେ ପ୍ରତିଦିନ 9 ଲକ୍ଷରୁ ଅଧିକ ଲୋକ ମେଟ୍ରୋରେ ଯାତ୍ରା କରନ୍ତି। ରୁଷିଆ ହେଉଛି ବିଶ୍ୱର ଏକମାତ୍ର ଦେଶ ଯାହାର ସୀମା 12 ସମୁଦ୍ରକୁ ଛୁଇଁଛି। ଦୁନିଆର ସବୁଠାରୁ ବଡ଼ ରେଲ ଲାଇନ ରୁଷରେ ଅଛି। ରୁଷିଆରେ ପୁରୁଷଙ୍କ ହାରାହାରି ବୟସ 87 ବର୍ଷ ଏବଂ ମହିଳାଙ୍କ ବୟସ 75 ବର୍ଷ। ରୁଷର ଲୋକମାନେ ଭାରତକୁ ଅଧିକ ପରିଦର୍ଶନ କରିବାକୁ ଆସନ୍ତି। ରୁଷିଆରେ ଏପରି ଏକ କଫି ହାଉସ୍ ଅଛି ଯେଉଁଠାରେ ଖାଦ୍ୟ ଏବଂ ପାନୀୟ ମାଗଣାରେ ମିଳିଥାଏ, କିନ୍ତୁ ଅଧିକ ସମୟ ବିତାଇଲେ ଆପଣମାନଙ୍କୁ ପଇସା ଦେବାକୁ ପଡ଼ିବ। ବନ୍ଧୁଗଣ, ରୁଷିଆ ଦେଶ ବିଷୟରେ ଜାଣିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ଆପଣ ଇଣ୍ଟରେଷ୍ଟିଂ ତଥ୍ୟ ଦେଶ ବିଷୟରେ ଜାଣିବା ପାଇଁ ଆପଣ ସାଇଣ୍ଟିଫିକ୍ ଟ୍ରିପଲ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।